ପଢ଼ା ବୟସରେ ଟ୍ରଲି ଚଳାଇଲେ ଝିଅ। ଡାକ୍ତରଖାନାରୁ ଘରକୁ ନେବା ପାଇଁ ମିଳିଲାନି ସୁବିଧା। ଗଣମାଧ୍ୟମ ଆଗରେ ଦୁଃଖ କହି କାନ୍ଦିଲା ଝିଅ। ଦୁନିଆ ଦେଖିଲା ବାପ ଝିଅର କୋହଭରା ସମ୍ପର୍କ। ଗରିବଙ୍କ ଦୁଃଖ କେବେ ଶୁଣିବେ ସରକାର। ଜଣେ 14 ବର୍ଷ ଝିଅ ବାପାକୁ ସରକାରୀ ଡାକ୍ତରଖାନାରୁ ଚିକିତ୍ସା ସାରି ଟ୍ରଲିରେ ବସାଇ ନିଜ ଘରକୁ ନେଉଥିବା ବେଳେ ସମ୍ପୃକ୍ତ ବାପ ଝିଅ ଓ ଗଣମାଧ୍ୟମକୁ ଦେଖି ବାଟରେ ଅଟକିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସୂଚନା ମୁତାବକ ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 35 କିମି ଟ୍ରଲିରେ ବୋହି ଆଣିଥିଲା ବେଳେ 7 ଦିନ ପରେ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେବା ସହ ଆଜି ଶମ୍ଭୁଙ୍କୁ ଡିସଚାର୍ଜ କରିଥିଲେ। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟ୍ରଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର। ଉଭୟ ବାପ ଝିଅଙ୍କ ପାଖରୁ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବାପ ଝିଅ କାହିଁକି ଟ୍ରଲିରେ ଯାଉଛନ୍ତି ବୋଲି ପଚାରୁଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତେବେ କ'ଣ ହୋଇଛି ଓ କାହିଁକି ବାପାଙ୍କୁ ଟ୍ରଲିରେ ବୋହୁଛ ବୋଲି ଝିଅକୁ ପଚାରିଥିଲେ ବିଧାୟକ। ଆଉ ଘଟଣାର ଗୁରୁତ୍ୱ ବୁଝି ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ କହିଥିଲେ। ଜିଲ୍ଲା ଚିକିତ୍ସାଧିକାରୀ ମଧ୍ୟ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୃକ୍ତ ବାପ ଝିଅଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ପୁନର୍ବାର ଭଦ୍ରକ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଅଧିକ ଚିକିତ୍ସା କରାଇବା ନିମନ୍ତେ ବିଧାୟକଙ୍କୁ ଜଣାଇଥିଲେ। ଫ୍ରାକ୍ଚର ହୋଇଛି, ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି, ଆପଣମାନଙ୍କୁ ଦେଖିଲି, ମିଡ଼ିଆ ବନ୍ଧୁମାନେ ଥିଲା, ବୁଝିଲି ଯେ ତାଙ୍କର 3-4 ଦିନ ହେବ ଘରେ ଗଣ୍ଡର ହୋଇଥିଲା, ହାତ କ'ଣ ତାଙ୍କର ଫ୍ରାକ୍ଚର ହୋଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ CDMO ଡାକିଲି କ'ଣ ହେଇଛି, CDMO ଆସି ପହଞ୍ଚିଲେ ଏବଂ ତାଙ୍କର ଏକ୍ସରେ ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍ ସେ ଅପରେସନ୍ କରିବେ। ଯାହା ହେଉ CDMO ଆସୁଛନ୍ତି, ଆମ୍ବୁଲାନ୍ସ ଆସିଲାଣି, ତାଙ୍କୁ ନେଇକି ଯଦି ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ। ବାପା ଆସିଥିଲା 23 ତାରିଖରେ ଆଡ଼ମିସନ୍ ହୋଇଥିଲା ଏଇ ମାସର, 24 ତାରିଖରେ ତାକୁ ଡିସଚାର୍ଜ କରିଛନ୍ତି ଯେ ଇଏ କରିବା ପାଇଁ, ତାର ଫ୍ରାକ୍ଚର୍ ଥିଲା, ଗୋଟେ ପୋଷ୍ଟର ସ୍ଲାବ୍ କରିକି ତାକୁ ଡିସଚାର୍ଜ କରିଛନ୍ତି ଆଉ ୱିଥ୍ ଇନଷ୍ଟ୍ରକ୍ସନ୍ ଯେ ତାକୁ ବୁଧବାର କି ଶୁକ୍ରବାର ନେକ୍ସଟ ୱିକ୍ରେ ଆସିକି ଅପରେସନ୍ କରିବା ପାଇଁ। କିନ୍ତୁ ଯେହେତୁ ସେ ଘରକୁ ଯିବା କଥା ଡିସଚାର୍ଜ ହେଲା ପରେ, ତେଣୁ ସେଥିରେ ପାଇଁ ଆମର କିଛି ଗାଡ଼ିର ବ୍ୟବସ୍ଥା ନାହିଁ, ଡିସଚାର୍ଜ ହେଇକି ଘରକୁ ଯିବା ପାଇଁ କିଛି ଗାଡ଼ିର ବ୍ୟବସ୍ଥା ନାହିଁ ଆମର। କିନ୍ତୁ ଯାହା ହେଉ ସେ ଯେଉଁ ଇଏରେ ଆସିଥିଲା ଯେ ଏଠି କମ୍ପ୍ଲେନ୍ ଯେମିତି ହେଲା, ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମୁଁ ସେଠି କହିଲି ଯଦି ଯିବ କାହିଁକି ଘରକୁ ଯିବ ଆସିବ କାହିଁକି, ରହିଯାଉ ହସ୍ପିଟାଲରେ, ଯେତେ ଶୀଘ୍ର ଅପରେସନ୍ ହେଇକି ଫେରିଯିବ। ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ଅଞ୍ଚଳକୁ ଯାଉଥିବା ବେଳେ ହାବୁଡ଼ିଥିଲେ ଏହି ବାପ ଝିଅଙ୍କୁ। ତେବେ ବାପ ଝିଅଙ୍କୁ ଆଶ୍ୱାସନା ଦେବା ସହ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ସମାଜରେ ଏକ ଏକ ଘୃଣ୍ୟ ବାର୍ତ୍ତା ଗଲା ଯେ ଝିଅଟି ଦୀର୍ଘ 30-40 କିଲୋମିଟର ଧରି ସେ ଆସିକି ଏଠି ଭଦ୍ରକ ମେଡ଼ିକାଲ ପୁଣି ଡିସଚାର୍ଜ ହେଇକି ସେ ଯାଉଛି ତା ନିଜ ବାସଗୃହକୁ। ଏଇଟା ଏକ ମାନେ ସମାଜକୁ ଭଲ ବାର୍ତ୍ତାଟା ଗଲା ନାହିଁ ବୋଲି ମୁଁ ଭାବୁଛି। ମୁଁ ମଧ୍ୟ ତାଙ୍କୁ ସହଯୋଗ ପ୍ରଦାନ କରୁଛି ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ସାମ୍ବାଦିକ ହିସାବରେ ଯେ ଆପଣମାନେ ସହଯୋଗ ପ୍ରଦାନ କରନ୍ତୁ, ସେ କିଭଳି ଭାବରେ ଭଲ ତା'ର ଚିକିତ୍ସା କରାଯାଉ ଏବଂ ତା'ର ନ୍ୟାୟ ମଧ୍ୟ ସିଏ ପାଉ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଏହିପରି ଜନସେବା କାର୍ଯ୍ୟ ଦେଖି ଉପସ୍ଥିତ ଲୋକମାନେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଝିଅ ଚଲାଉଥିବା ବାପର ଟ୍ରଲିକୁ କିଛି ଗଣମାଧ୍ୟମ ପ୍ରତିନିଧି ମେଡ଼ିକାଲରେ ବାପ ଝିଅଙ୍କୁ ଜିମା ଦେଇଥିଲେ। ବାପା ହାତ ଭାଙ୍ଗି ଯାଇଛି, 4 ଦିନ ହେଇଯିବ। ମେଡ଼ିକାଲ ଟ୍ରଲିର ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, ଟ୍ରଲିର ନେଇକି ଆସିନି। ଧାମନଗର ଯାଇଥିଲି ଟ୍ରଲି ନେଇକି, ଧାମନଗରରୁ ହେଟି ସେ କହିଲେ ପାରିବେନି ବୋଲି, ସେଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ। ଭଦ୍ରକରୁ ନସିମ ଅଖତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।